ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ପରିବାରର ଚାପରେ ଜଣେ ଯୁବକଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଆଣି ସେଠାରେ ତାଙ୍କୁ ଦିଆଯାଇଛି ଅକଥନୀୟ ନିର୍ଯାତନା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଯୁବକ ଜଣକ। ରାଜବରହମପୁର ଥାନା ଟାଙ୍ଗଣା ଗ୍ରାମର ଯୁବକ ସୁମନ ରାୟ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଘର ଲୋକ ବିରୋଧ କରିବା ସହିତ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଉଦଳା ଥାନା ଅଧୀନରେ ଥିବା ଆଶା ନିଶା ନିବାରଣ କେନ୍ଦ୍ରକୁ ପଠାଇ ଦେଇଥିଲେ, ଯାହାକି ବିଚ୍ ରାସ୍ତାରୁ ଏକ କାର୍ରେ ଜୋର ଜବରଦସ୍ତି ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ଏବଂ ମାଲିକ ସୁମନଙ୍କୁ ବାଡ଼େଇ ଗାଡ଼ିରେ ଭର୍ତ୍ତି କରି ନିଶା ନିବାରଣ କେନ୍ଦ୍ରକୁ ଆଣି ରଖିଥିଲେ। ସେଠାରେ ତାଙ୍କୁ ଖାଇବାକୁ ନଦେବା ସହିତ ତାଙ୍କ ହାତ ଗୋଡ଼ ବାନ୍ଧିଦେଇ ଏକ ଘର ଭିତରେ ଭର୍ତ୍ତି କରି ଦେଇଥିଲେ। ଏପରିକି ସେ ବିବାହ କରିଥିବା ଯୁବତୀଙ୍କୁ ଛାଡ଼ିଲେ ଯାଇ ତାଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକ୍ତି କରାଯିବ ବୋଲି ଧମକ ଦିଆଯାଇଥିଲା, ଯାହାକି ଏହି ନିର୍ଯାତନା ସହିନପାରି ସୁମନ ଫିନାଇଲ୍ ପି ଗୁରୁତ୍ୱର ହୋଇଥିବା ବେଳେ ନିଶା ନିବାରଣ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ପୁନଶ୍ଚ ଫିନାଇଲ୍ ଆଣି ପିଇବାକୁ କହିଥିଲେ। ଏପରିକି ନିଶା ନିବାରଣ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହେଲେ ସୁଦ୍ଧା କେହି ତାଙ୍କର କିଛି କରିପାରିବେ ନାହିଁ ବୋଲି ନିଶା ନିବାରଣ କର୍ତ୍ତୃପକ୍ଷ କହିଛନ୍ତି। ସୁମନଙ୍କ ସାଙ୍ଗ କିଛି ଦିନ ପରେ ସୁମନଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକୁଳିବା ପରେ ତାଙ୍କ ପ୍ରତି କେନ୍ଦ୍ରରେ ହୋଇଥିବା ଅକଥନୀୟ ଅତ୍ୟାଚାରକୁ ନେଇ ସେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶା ନିବାରଣ କେନ୍ଦ୍ରରୁ ସୁମନଙ୍କ ହାତ ଗୋଡ଼ ବାନ୍ଧି ପକାଇ ରଖିବା ସହିତ ନିସ୍ତୁକୁ ମାଡ଼ ମଧ୍ୟ ମରାଯାଇଥିବା ଅଭିଯୋଗ କରିଛନ୍ତି ସୁମନ। ଭାଇ ଆସି ବାହାରେ ରହିଥିଲେ, ମୁଁ କାମ କରି ଆମେ ଭଲରେ ଚଳୁଥିଲେ, ତ ବହୁତ ଦିନ ପରେ ମୋ ବାବା କଲ୍ ମାରି ଡାକିଲେ ବିଜନେସ୍ କଥା ବୁଝାଇବା ପାଇଁ। ମୁଁ ଯାଇ ବୁଝାବୁଝି କରି ତରତରୀ ଛକରେ ବସିଥିଲି, ମୋ ମାଆ ସିଆଡ଼ୁ ଆସିଲେ, ଆସିକି ପଚାରିଲେ ଏଠି କାହିଁକି ବସିଛୁ କ'ଣ କରୁଛୁ। ଭଲରେ କଥା ହେଲେ ମୁଁ ଖୁସି ହେଇଗଲି, ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେଲି। ସିଆଡ଼ୁ ଗୋଟେ କାର୍ରେ ନିଶା ନିବାରଣ କେନ୍ଦ୍ର ଉଦୁଳା, ତାଙ୍କ ନାଁ ହେଉଛି ରାଜେଶ ନାୟକ ମାଲିକ, ଯିଏ ଆସିଲେ ତାଙ୍କର ସହଯୋଗୀ ଚାରିଜଣଙ୍କୁ ନେଇକି ମୋତେ ଜବରଦସ୍ତ ଧରିକି ଗାଡ଼ିରେ ଠେଲାପେଲା କରି ପଶାଇଲେ ଏବଂ ମୋ ମାଆ ମୋ ମୋବାଇଲ୍ଟିକୁ ଛଡ଼େଇକି ନେଇଗଲେ। କହିଲେ କି ତାକୁ ମୁଁ ନଗଲା ପର୍ଯ୍ୟନ୍ତ ଛାଡ଼ିବନି। ତ ଆସିଲା ବେଳେ ସିଏ ବହୁତ ଧମକ ଚମକ ଦେଲେ, ପିଟାମରା ବି କଲେ ଗାଡ଼ି ଭିତରେ, ଗାଡ଼ି ଭିତରେ ସବୁ ଠେଙ୍ଗା ଫେଙ୍ଗା ହ୍ୟାଣ୍ଡ ଟେନ୍ ରଖିଥିଲେ। ମୋତେ କହିଲେ କି ସେ ଝିଅକୁ ଯଦି ଛାଡ଼ିବୁ ତାହେଲେ ତୁମ ଘର ତୋତେ ନେବେ, ନହେଲେ ନେବେନି। ତାପରେ ଆସିକି ମୋତେ କେନ୍ଦ୍ରରେ ପଶାଇ ଦେଲା ପରେ, ନିଶା ନିବାରଣ କେନ୍ଦ୍ରରେ ପଶାଇଲା ପରେ ବହୁତ ଟର୍ଚର୍ କଲେ, ଖାଇବା ପିଇବା ପାଇଁ ଦେଲେନି ଭଲସେ, ତାପରେ ପିଟାମରା କଲେ। ତାପରେ ମୁଁ ଅତ୍ୟାଚାର ସହି ନପାରି ଫିନାଇଲ୍ ପିଇଦେଲି, ଫିନାଇଲ୍ ପିଇ ସାରିଲା ପରେ ବାନ୍ଧିକି ପକାଇ ଦେଇଥିଲେ ମୋତେ। ବାନ୍ଧିକି ପକାଇ ଦେଲା ପରେ କହିଲେ କି ତୁ ଯେତେ ଫିନାଇଲ୍ ପିଉଛୁ ପି, ଆହୁରି ଫିନାଇଲ୍ ଚାଚିଲେ ପି, କି ଫିନାଇଲ୍ ପିଇକି ମରିବନି ବି, ଆମର କେହି କିଛି କେନ୍ଦାଡ଼ି ପାରିବେନି କି ମୋ ନିଶା ନିବାରଣ କେନ୍ଦ୍ର କେହି କେନ୍ଦାଡ଼ି ପାରିବେନି, କାହିଁକି ଏଠି ବି। ତାପରେ ମୋ ସାଙ୍ଗମାନେ ମୋତେ ବହୁତ କଷ୍ଟରେ ବାହାର କଲେ, ବାହାର କଲା ପରେ ଆମେ ଆସିକି ତିନି ଚାରି ଦିନ ହେବ ବାହାରେ ରହିଛୁ, ବହୁତ ହଇରାଣ, ବହୁତ ହଇରାଣ ହେଲେଣି। ଥାନାରେ ଏଫ୍ଆଇଆର୍ ଦେଇଥିଲେ, ଥାନାରେ ଯେଉଁଦିନ ଏଫ୍ଆଇଆର୍ ଦେଇତେ ଗଲେ ସେ ମ୍ୟାଡ଼ାମ୍ ଜଣେ ଚାର୍ଜରେ ଥିଲେ, ତାଙ୍କ ମାନେ କହିଲେ କି ଘଣ୍ଟେ ଦୁଇ ଘଣ୍ଟା ତିନି ଘଣ୍ଟା ଲାଗିଗଲା ନେବା ପାଇଁ ଏଫ୍ଆଇଆର୍। ନେଲା ପରେ ହେଉଛୁ ତିନି ଦିନ ପରେ କଲ୍ କରି କହିଲେ କି ଏଫ୍ଆଇଆର୍ ନେଇଯାଆନ୍ତୁ, ଏଠି ଆପଣ ଯେଉଁଠି କିଡ଼ନାପ୍ ହେଇଥିଲେ ସେଇଟା ବରହମପୁର ଥାନା ଅଣ୍ଡର୍ରେ ଯାଉଛି, ତ ବରହମପୁର ଥାନାରେ ଏଫ୍ଆଇଆର୍ଟା ଦେବେ। ଆମେ ବାହା ହେଇଥିଲୁ, ଲଭ୍ ମ୍ୟାରେଜ୍ କରିଥିଲୁ, ବାହାରେ ରହିଥିଲୁ, ଉଦଳାରେ ଆସିକି ରହିଥିଲୁ। ତ ସେ ମୋ ସ୍ୱାମୀ ତାଙ୍କ ଘରକୁ ଗଲେ, ତାଙ୍କ ଘରେ କହିଲେ କି ମୋତେ ଛାଡ଼ିବା ପାଇଁ, ତ ସେଥିପାଇଁ ଆମେ ବାହାରେ ରହିଥିଲୁ। ହଠାତ୍ ଦିନେ ତାଙ୍କ ବାବା ମାନେ ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ କଲ୍ କଲେ, କଲ୍ କରି କହିଲେ କି ତୁ ଆସିକି ଗାଡ଼ି କଥା ବୁଝେ। ତ ସେ ପାଖାପାଖି ଦୁଇ ଦିନ ଯାଇଛନ୍ତି ଗାଡ଼ି କଥା ବୁଝିବା ପାଇଁ। ତ ଦୁଇ ଦିନ ଗଲା ପରେ ସେଦିନ ରାତିରେ ମୋ ଶ୍ୱଶୁର ସ୍ୱାମୀଙ୍କୁ ଫୋନ୍ ମାରି କହିଲେ କି ବୋଉକୁ ବାପ ଘରେ ଛାଡ଼ିବା ପାଇଁ। ତ ସିଏ ମୋତେ ନେଇକି 19 ତାରିଖ ଦିନ ମୋତେ ନେଇକି ଛାଡ଼ିଲେ, ମୋ ବାପ ଘରେ ଛାଡ଼ିଲେ, ଛାଡ଼ିକି ଆସିଥିଲେ ଆମର ଉଦଳାକୁ ଫେରୁଥିଲେ। ଉଦଳାରେ ସେ ତରତରୀ ଛକ ପାଖରେ ବସିଥିଲେ, ତ ହେଉଛି ମୋ ଶାଶୁ ଯିଏ ଆସିକି ତାଙ୍କ ସହ କଥା ହେଲେ ଯେ ତୁ ଏଠି କ'ଣ ପାଇଁ ବସିଛୁ। ମୋ ସ୍ୱାମୀ ଭାବିଲେ କି ଏତେ ଦିନ ପରେ ତାଙ୍କ ମାଆ ଯେହେତୁ କଥା ହେଇଛନ୍ତି ତ ସିଏ କଥା ହେବା ପାଇଁ ଲାଗିଲେ। ତ ସେଠୁ ସିଏ ଆଶା ନିବାରଣ କେନ୍ଦ୍ରକୁ ଡାକିକି ଆଣିଥିଲେ, ତ ମୋ ସ୍ୱାମୀଙ୍କୁ ସେଠୁ ସେ କିଡ଼ନାପ୍ ନେଇଯାଇଥିଲେ ଆଉ ବହୁତ ପିଟାମରା ବି କରିଥିଲେ, ଟର୍ଚର୍ ବି ବହୁତ ଦେଇଥିଲେ। ତ ତାପରେ ହେଉଛି ସେଠିକି ନେଇଥିଲେ, ଆଶା ନିବାରଣ କେନ୍ଦ୍ରକୁ ନେଇଯାଇଥିଲେ। ତାପରେ ସେଠୁ ହେଉଛି ତାଙ୍କୁ ବହୁତ ଟର୍ଚର୍ କଲେ, ଖିଆ ପିଆ କରିବାକୁ ଦେଲେନି, ବାନ୍ଧିକି ପକାଇ ଦେଇଥିଲେ। ଆଉ ଏମିତିକି ବି ମୋତେ ବି ତାଙ୍କ ଭଉଣୀ ଧମକ ଦେଇଥିଲେ କି ଯଦି ତାକୁ କାଢ଼ି ମାନେ ମୋ ସ୍ୱାମୀଙ୍କୁ ଯଦି ମୁଁ କାଢ଼ିବି ତ ସେ ମୋତେ ବର୍ବାଦ କରିଦେବେ, ମୁଁ ଚାହୁଁଛି କି ଆମକୁ ନ୍ୟାୟ ମିଳୁ। ଘଟଣା ବାବଦରେ ନିଶା ନିବାରଣ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ଆମେ ଅନେକ ଥର ଯାଇଥିଲେ ସୁଦ୍ଧା ସେ ବିଭିନ୍ନ ବାହାନା ଦେଖି ଆମ ପାଖକୁ ଆସିନଥିଲେ କିମ୍ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଅଫ୍ତାବ ନ୍ୟୁଜ୍।